ଚାଲିଛି ଆଶ୍ୱିନ ମାସ କାଶ ତଣ୍ଡି ଫୁଲର ପସରା ବି ମିଳିଲାଣି ଏବେ ଖାଲି ଅପେକ୍ଷା ମାଙ୍କ ଆଗମନକୁ ଆଉ ଦିନ କେଇଟା ପରେ ଦୁର୍ଗା ପୂଜା ଧରାବତରଣ କରିବେ ମା ଦୁର୍ଗା ଏଥର କରୋନା ମହାମାରୀ ପାଇଁ ଦଶହରା ପୂଜାରେ ଲାଗିଛି କଟକଣା ତେବେ ପୂଜା ପ୍ରସ୍ତୁତିଠାରୁ ଆରମ୍ଭ କରି ପୂଜା ମଣ୍ଡପରେ କେତେ ଜଣ ସଦସ୍ୟ ରହିବେ ଏବଂ ବିଶେଷ କରି ସାଧାରଣ ଲୋକଙ୍କ ଗହଳି ଉପରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ ତେବେ ଏଭଳି କ୍ଷେତ୍ରରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ ଜୋରସୋରରେ ଚାଲିଛି ପ୍ରସ୍ତୁତି ସେପଟେ ନବରାତ୍ର ପାଇଁ ବିଭିନ୍ନ ଦେବୀ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ବିଧି ଆସନ୍ତାକାଲିଠୁ ମଣ୍ଡପରେ ପୂଜା ପାଇବେ ମହାମାୟା ଦୁର୍ଗା ପୂଜା ଲାଗି କଟକରେ ସୁରକ୍ଷା ପ୍ରସ୍ତୁତି ମୁତୟନ ହେଉଛନ୍ତି 30 ପ୍ଲାଟୁନ୍ ପୋଲିସ ଫୋର୍ସ ସେପଟେ ଚଳଚଞ୍ଚଳ ଶକ୍ତିପୀଠ କରୋନା ଯୋଗୁଁ ବିନା ଭକ୍ତରେ ଚାଲିଛି ମାଙ୍କ ନବରାତ୍ର ପୂଜା ଏବେ ଖାଲି ଅପେକ୍ଷା ମାଙ୍କ ଆଗମନକୁ ଆଉ ଦିନ କେଇଟା ପରେ ଦୁର୍ଗା ପୂଜା ଧରାବତରଣ କରିବେ ମା ଦୁର୍ଗା ଏଥର କରୋନା ମହାମାରୀ ପାଇଁ ଦଶହରା ପୂଜାରେ ଲାଗିଛି କଟକଣା ତେବେ ପୂଜା ପ୍ରସ୍ତୁତିଠାରୁ ଆରମ୍ଭ କରି ପୂଜା ମଣ୍ଡପରେ କେତେଜଣ ସଦସ୍ୟ ରହିବେ ଏବଂ ବିଶେଷ କରି ସାଧାରଣ ଲୋକଙ୍କ ଗହଳି ଉପରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ ତେବେ ଏଭଳି କ୍ଷେତ୍ରରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି ସେପଟେ ନବରାତ୍ର ପାଇଁ ବିଭିନ୍ନ ଦେବୀ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ବିଧି ଚାଲିଛି ଆଶ୍ୱିନ ମାସ କାଶ ତଣ୍ଡି ଫୁଲର ପସରା ବି ମେଳିଲାଣି ଏବେ ଖାଲି ଅପେକ୍ଷା ମାଙ୍କ ଆଗମନକୁ ଆଉ ଦିନ କେଇଟା ପରେ ଦୁର୍ଗା ପୂଜା ଧରାବତରଣ କରିବେ ମା ଦୁର୍ଗା ଏଥର କରୋନା ମହାମାରୀ ପାଇଁ ଦଶହରା ପୂଜାରେ ଲାଗିଛି କିଛି କଟକଣା ତେବେ ପୂଜା ପ୍ରସ୍ତୁତିଠାରୁ ଆରମ୍ଭ କରି ପୂଜା ମଣ୍ଡପରେ କେତେଜଣ ସଦସ୍ୟ ରହିବେ ଏବଂ ବିଶେଷ କରି ସାଧାରଣ ଲୋକଙ୍କ ଗହଳି ଉପରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ ତେବେ ଏଭଳି କ୍ଷେତ୍ରରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି ସେପଟେ ନବରାତ୍ର ପାଇଁ ବିଭିନ୍ନ ଦେବୀ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ବିଧି ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ରାୟଗଡ଼ାରୁ ଆମ ପ୍ରତିନିଧି ଅଜୟ ରଥ ଅଜୟ ଯଦି କହିବା ଆଉ ଦିନ କେଇଟା ପରେ ମା ଦୁର୍ଗାଙ୍କର ଦଶହରା ପୂଜା ଆରମ୍ଭ ହୋଇଯିବ ଏବଂ ନବରାତ୍ରି ପାଇଁ ଦେବୀ ପୀଠରେ ଚାଲିଛି ଏବେ ମାଙ୍କ ଷୋଡ଼ଶ ଉପଚାର ବିଧି ତେବେ କରୋନା କଟକଣା ଯୋଗୁଁ ଯଦି କହିବା ବିନା ଭକ୍ତରେ ମାଙ୍କ ପୂଜା ହେଉଛି ଏବଂ ବିନା ଭକ୍ତରେ ସବୁ ଜନଗହଳିକୁ ଦୂରତା ଦେବା ପାଇଁ ଯାହା ଜିଲ୍ଲା ପ୍ରଶାସନରୁ କଟକଣା ମଧ୍ୟ ଲଗାଯାଇଛି ତେବେ ରାୟଗଡ଼ାରେ କ'ଣ ରହିଛି ହଁ ଦେଖନ୍ତୁ ସ୍ୱପ୍ନା ଯେତେବେଳେ କରୋନା କଟକଣା ଲାଗି ରହିଛି ସେଥିପାଇଁ ବୋଲି ଯେକୌଣସି ମାନେ ମଧ୍ୟ ଦେବାଦେବୀ ଦେବୀଙ୍କର ମନ୍ଦିର କହିବା ଠାକୁରାଣୀ ମନ୍ଦିର କହିବା ଦେବୀଙ୍କର ପୀଠ କହିବା କୌଣସି ସ୍ଥାନରେ କିନ୍ତୁ ପୂଜାରେ କୌଣସି ବ୍ୟାଘାତ ଘଟୁନାହିଁ ଯାହା ରୀତିନୀତି ରହିଛି ସେଭଳି ଭାବରେ ଚାଲିଛି କିନ୍ତୁ ଭକ୍ତଙ୍କ କଥା ଯଦି କହିବା ଭକ୍ତମାନେ ବର୍ତ୍ତମାନ ଚଳିତ ବର୍ଷ ଦୁର୍ଗା ପୂଜା ବା ଦଶହରା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଦୁଃଖିତ ଅଛନ୍ତି ଯେହେତୁ କରୋନା କଟକଣା ପାଇଁ ବୋଲିକି ସେମାନଙ୍କର ଯେଉଁ ମାନେ ଠାକୁରଙ୍କୁ ଦର୍ଶନ କରିବା କଥା କହିବା କୌଣସି ଭକ୍ତଙ୍କର ଦର୍ଶନ ହୋଇପାରୁନାହିଁ ମନ୍ଦିର କଥା କୁହନ୍ତୁ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ମନ୍ଦିର ଅଛି କହିବା ପାଇକପଡ଼ାରେ ଆମର କୁହାଯିବ ଯଦି ଦକ୍ଷିଣକାଳୀ ମନ୍ଦିର କାଶୀପୁରରେ କହିବା ମାଣିକେଶ୍ୱରୀ ମନ୍ଦିର ରାୟଗଡ଼ାରେ ପ୍ରତ୍ୟକ୍ଷ ଦେବୀ ମାଆ ମଝିଗିରାଣୀ ମନ୍ଦିର ଏମିତି ଅନେକ ମନ୍ଦିର ରହିଛି କିନ୍ତୁ ଯଦି କହିବାକୁ ଗଲେ ମାଆଙ୍କର ପୂଜା ରୀତିନୀତିରେ ହୋଇପାରୁଛି କିନ୍ତୁ ଯେଉଁ ଭକ୍ତଙ୍କର ସମାଗମ ହୋଇପାରୁନି ଭକ୍ତମାନେ ବହୁତ ଦୁଃଖିତ ଅଛନ୍ତି ତେବେ ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି କିଛି ପୂଜକ ଅଛନ୍ତି ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା କିଛି ବାହାରୁ ମଧ୍ୟ ଭକ୍ତ ଆସିଛନ୍ତି ଆସି ବାହାରୁ ଦର୍ଶନ କରି ଯାଉଛନ୍ତି ସାର୍ ଅର୍ଗଷ୍ଟକୁ ସ୍ୱାଗତ କରୁଛି ସାର୍ କ'ଣ କହିବେ ଯେଉଁ ବର୍ତ୍ତମାନ କୋଭିଡ୍ କଟକଣା ଲାଗି ରହିଛି ତ କେମିତି ଚାଲିଛି ଆପଣଙ୍କର ଦର୍ଶନ ମାନେ ଦର୍ଶନ ପାଇଁ ଆସିଥିଲେ ଆପଣ ଦର୍ଶନ କରିପାରିଲେ କି ନାହିଁ କ'ଣ ରହିଛି ଆପଣଙ୍କ ମାଆଙ୍କର ଦର୍ଶନ କଟକଣା ତ କୋଭିଡ଼ କଟକଣା ନିୟମ ମୁତାବକ ଚାଲୁ ରହିଛି ଏକ ଜଣମାତ୍ରଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବାର ଭାରି କଷ୍ଟ ହେଉଛି ଭକ୍ତମାନଙ୍କର ଅତି ମନ ଦୁଃଖ ମାଆଙ୍କର ଯେଉଁ
ଦର୍ଶନ ହୋଇପାରୁଥିଲା ତାହା ବର୍ତ୍ତମାନ ହେବାର ବାହାରି ବ୍ୟାଘାତ ଘଟୁଛି। ପୂଜା ଅର୍ଚ୍ଚନା ନୀତିକାନ୍ତି ସବୁ ଠିକ୍ ରୂପେ ଚାଲିଛି ମାଆଙ୍କର, ସେଥିରେ କିଛି ବ୍ୟାଘାତ ହେଉନି। କେବଳ ମାତ୍ର ଗୋଟିଏ ଦୁଃଖ, ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଦର୍ଶନ ହୋଇପାରୁନି। ମା ଭକ୍ତମାନେ ଆମ ରାୟଗଡ଼ା ଜିଲ୍ଲାକୁ ବାହାର ରାଜ୍ୟରୁ ମଧ୍ୟ ଭକ୍ତମାନେ ସମାଗମ ହୋଇକି ଆଜି ଯେଉଁ ପ୍ରକାର ନବରାତ୍ରି ଚାଲିଛି, ବର୍ତ୍ତମାନ ମାଆଙ୍କର ପୂଜା ଉତ୍ସବର ଦିନ, ଶାରଦୀୟ ଦୁର୍ଗା ଉତ୍ସବର ଦିନ, ହଜାର ହଜାର ଭକ୍ତ ଆଜି ଏଠି ରୁଣ୍ଡ ହୋଇଥାନ୍ତେ। ବହୁ ଆଡ଼ମ୍ବରରେ ମାଆଙ୍କର ମନ୍ଦିର ସମାଗମ ପରିବେଶଟା ଏତେ ସୁନ୍ଦରମୟ, ଏତେ ଜନମୟ ହୋଇଥାନ୍ତା, ତାହା ବର୍ତ୍ତମାନ ଜନଶୂନ୍ୟ ଭଳିଆ ଜଣାପଡ଼ୁଛି। ସେ ଗୋଟେ ମାତ୍ର ଦୁଃଖ, କିନ୍ତୁ ସେବାର୍ଚ୍ଚନା ଠିକ୍ ଚାଲିଛି। ଧନ୍ୟବାଦ। ତ କିଭଳି ରାଜି କିଭଳି ପୂଜା ରୀତିନୀତି ଲାଗି ରହିଛି ସେ ବିଷୟରେ ଜଣେ ପୂଜକ ମହାଶୟ ପ୍ରାଞ୍ଜଳ ଭାବେ ବୁଝାଇଦେଲେ। କିନ୍ତୁ ଭକ୍ତଙ୍କ କଥା ଯଦି କହିବା, କରୋନା କଟକଣା ଉଠିଗଲାଣି, କିନ୍ତୁ ମନ୍ଦିର ପାଇଁ ଯେ କଟକଣା ଲାଗି ରହିଛି, ମନ୍ଦିରକୁ କୌଣସି ଭକ୍ତ ପ୍ରବେଶ କରିପାରୁନାହାନ୍ତି। ମୁଁ କ୍ୟାମେରା ପର୍ସନ୍କୁ କହିବି କିଭଳି ଭାବରେ ଭକ୍ତମାନେ ମନ୍ଦିର ମାଆଙ୍କର ଭକ୍ତିରେ ବନ୍ଧା ହୋଇଯାଇଛନ୍ତି। ଭକ୍ତ ମନ୍ଦିର ସାମ୍ନାରେ ଗେଟ୍ ପଡ଼ିଥିଲେ ମଧ୍ୟ ସେମାନେ ହ୍ୟାଲୋ ମନ୍ଦିର ସାମ୍ନାରେ ଯେତେବେଳେ ଜାଣିବାକୁ ଚାହିଁବା ସେଠାକାର ଯୋଉ ଭକ୍ତମାନେ ଦୀପ ପର୍ଜଳନ କରୁଛନ୍ତି ତାଙ୍କ ମନରେ ସବୁ କ'ଣ ରହିଛି, କାହିଁକି ନା ପ୍ରତି ବର୍ଷ ସେମାନେ ମାଆଙ୍କ ଦର୍ଶନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିର ବାହାରେ ଦୀପ ପର୍ଜଳନ କରୁଛନ୍ତି। କିଛି ଦର୍ଶକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ତେବେ ଅଜୟ, କିଛି ଭକ୍ତଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବା, କାହିଁକି ନା ପ୍ରତି ବର୍ଷ ସେମାନେ ମାଆଙ୍କ ସହିତ ସିଧାସଳଖ ଯଦି କହିବା ଦର୍ଶନ କରନ୍ତି ଏବଂ ଦୀପ ପର୍ଜଳନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ମନ୍ଦିର ବାହାରୁ ଦୀପ ପର୍ଜଳନ କରୁଛନ୍ତି। ତେବେ ଏନେଇ ଭକ୍ତଙ୍କ କ'ଣ ରହିଛି ଭାବାବେଗ ତାହା ଜାଣିବାକୁ ଚାହିଁବା। ହଁ, ନିଶ୍ଚିତ ଭାବରେ ସ୍ୱପ୍ନ, କିଛି ଭକ୍ତ ଆମ ସହିତ ଅଛନ୍ତି, ଆମେ ଭକ୍ତ ସହିତ ଯୋଡ଼ି ହେଉଛୁ। ବର୍ତ୍ତମାନ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, ଅର୍ଗସ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଯେଉଁମାନେ ବର୍ତ୍ତମାନ କୋଭିଡ଼ କଟକଣା ପାଇଁ ମନ୍ଦିରରେ ଦର୍ଶନ ପାଇଁ ବୋଲି ନିଶ୍ଚିତ ଘୋଷଣା କରାଯାଇଛି, ମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି, କ'ଣ ଆପଣଙ୍କ ପ୍ରତିକ୍ରିୟା ରହିଛି? ଦେଖନ୍ତୁ, ମଝିଗୋରାଣୀ ହେଉଛି ଆମ ରାୟଗଡ଼ା ଜିଲ୍ଲାର ନୁହଁ, ପୁରା ଓଡ଼ିଶାରେ କହିଲେ ଅତ୍ୟୁକ୍ତ ହେବ ନାହିଁ, ଗୋଟେ ଅଧିଷ୍ଠାତ୍ରୀ ଦେବୀ। ଏଇ ନବରାତ୍ରିରେ ତାଙ୍କର ଉତ୍ସବ ବହୁତ ଆଡ଼ମ୍ବରପୂର୍ଣ୍ଣ ସୁଚାରୁ ରୂପରେ ହୋଇଥାଏ, କିନ୍ତୁ ଏଇ ବର୍ଷ ଏଇ ଯେଉଁ କୋଭିଡ଼ କଟକଣା ପାଇଁ ବୋଲି ଚାରିଆଡ଼ରୁ କଟକଣା ଥିବା ଯୋଗୁଁ କିଛି ଦର୍ଶନ ହୋଇପାରୁନି ମାଙ୍ଗ, କିନ୍ତୁ ଭଗବାନଙ୍କର ପ୍ରତି ଯେଉଁ ଆସ୍ଥା ଅଛି ଠାକୁରାଣୀଙ୍କ ପ୍ରତି ଲୋକଙ୍କ ମନରେ କମିନି। ଆଜି ଏଇ ନବରାତ୍ରି ଦିନରେ ମଧ୍ୟ ଲୋକମାନଙ୍କ ସୁଅ ଛୁଟୁଛି, ଖାଲି ଏଇ ଯେଉଁ ରାୟଗଡ଼ାରୁ ନାହିଁ, ଖାଲି ଯେଉଁ ସୀମାନ୍ତର ଅଞ୍ଚଳରୁ ମଧ୍ୟ, ଦକ୍ଷିଣ ଓଡ଼ିଶାରୁ କିମ୍ବା ଆମର ଆନ୍ଧ୍ରରୁ ବହୁତ ଲୋକେ ଆସି ବାହାରୁ ଦର୍ଶନ କରିକି ଯାଉଛନ୍ତି। ଆଉ ଯେଉଁ ଆଦାୟ ହେଉଥିଲା ପାଣ୍ଠିକୁ ଆମର ମନ୍ଦିର ପାଣ୍ଠିର ଉନ୍ନୟନ ପାଇଁ, ସେଇଟା ବନ୍ଦ ହୋଇଯାଇଛି ବୋଲି ଅତ୍ୟୁକ୍ତ ହେବ ନାହିଁ, କାରଣ ଭଗବାନଙ୍କ ଲୋକଙ୍କ ବିନା ଇଏରେ କିଛି ସେଥିରେ ଡୋନେସନ୍ କିଛି ମଧ୍ୟ ମିଳୁନି। ଆଉ ଆଶା କରୁଛୁ ଏଇ କୋଭିଡ଼ କଟକଣାରୁ ବହୁତ ଜଲ୍ଦି ଆମେ ସବୁ ମୁକ୍ତ ପାଇବା ଓ ମାଆଙ୍କର ଦର୍ଶନ ଆଉଥରେ ସମସ୍ତଙ୍କୁ ଲାଭ କରିବ ବୋଲି ମୋର ଆଶା ଓ ଆକାଂକ୍ଷା। ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।